ଅନ୍ଧବିଶ୍ୱାସର କରୁଣ ପରିଣତି। ଆଧୁନିକ ସମାଜରେ ଆଜି ବି ବଳି ପଡୁଛି ମଣିଷ ଜୀବନ। ବିଜ୍ଞାନ ଯୁଗରେ ବି ମଣିଷ ମନରୁ ଯାଉନି ଗୁଣି ଗାରେଡ଼ିର ଅନ୍ଧକାର। ଗୁଣିଆ ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ନିର୍ମମ ଭାବେ ହତ୍ୟା କରାଯାଇଛି। ଆଉ ଏଭଳି ଏକ ଅଭାବନୀୟ ତଥା ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଞ୍ଚଳରୁ। ସୂଚନା ଅନୁଯାୟୀ, ବୈପାରିଗୁଡ଼ା ଥାନା ଘୁମର ପଞ୍ଚାୟତ ଝଡ଼ିଗୁଡ଼ା ଗାଁର କମଲ ଲୋଚନ କରଲିଆ ନାମକ ଜଣେ ବ୍ୟକ୍ତି କିଛି ଦିନ ହେବ ଅସୁସ୍ଥ ଥିଲେ। ଗତକାଲି ରାତିରେ ତାଙ୍କୁ ଗୁଣିଆ ଭାବେ ଦେଶୀ ଔଷଧ ଦେବା ପାଇଁ ସେହି ଗାଁର ନାରାୟଣ ମିନରୱାଲିଆ କମଲ ଲୋଚନଙ୍କ ଘରକୁ ଯାଇଥିଲେ। ହେଲେ କୌଣସି କାରଣରୁ ଗତକାଲି ରାତିରେ ହିଁ କମଲ ଲୋଚନଙ୍କର ହଠାତ୍ ମୃତ୍ୟୁ ହୋଇଯାଇଥିଲା। କମଲ ଲୋଚନଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ନାରାୟଣ ଗୁଣି ଗାରେଡ଼ି କରି କମଲ ଲୋଚନଙ୍କୁ ମାରିଦେଇଥିବା ଗୋଟେ ପ୍ରକାର ନିଶ୍ଚିନ୍ତ ହୋଇଯାଇଥିଲେ ପରିବାର। ଏହାପରେ ପ୍ରତିଶୋଧ ନିଆଁରେ ଜଳି ଉଠିଥିଲେ କମଲ ଲୋଚନଙ୍କ ବଡ଼ ଭାଇ ହରିବନ୍ଧୁ କରଲିଆ ଆଉ ନିଜର ସୀମା ପାର କରିଯାଇଥିଲେ। ଏକ କାଠ ଫାଳିଆ ଆଣି ନାରାୟଣଙ୍କ ମୁଣ୍ଡ ଏବଂ ମୁହଁକୁ ପିଟି ପିଟି ସେଠାରେ ହିଁ ତାଙ୍କୁ ନିର୍ମମ ଭାବେ ହତ୍ୟା କରିଦେଲେ। ସେପଟେ ଏହି ବୀଭତ୍ସ ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ବୈପାରିଗୁଡ଼ା ଥାନା ଅଧିକାରୀଙ୍କ ସମେତ କୋରାପୁଟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଶବକୁ ଜବତ କରାଯିବା ସହ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରା ଉଚରା ମଧ୍ୟ ଜାରି ରଖିଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ହତ୍ୟାକାରୀଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେଦିନ ଏମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଆମ ସମାଜରେ ରକ୍ତର ହୋଲି ଖେଳାଯାଉଥିବ? କୋରାପୁଟରୁ ବିକ୍ରାନ୍ତ କୁମାର ବିବର୍ତ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।